ତ ପିଲାମାନଙ୍କୁ ଗୋଟିଏ ନୂଆ ଅଧ୍ୟାୟରେ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ବିଷୟରେ ଜାଣିବା। ଶସ୍ୟ ଉତ୍ପାଦନ ଓ ପରିଚାଳନା। ନା କ'ଣ? ଦୁନିଆରେ ଯେତେ ସବୁ ଲୋକ ସଂଖ୍ୟା, ଯେତେ ସବୁ ଦେଶ ଅଛି, ସମସ୍ତଙ୍କର ଲୋକ ସଂଖ୍ୟା ଆସ୍ତେ ଆସ୍ତେ କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି। ତାଙ୍କର ଜୀବନଶୈଳୀ ବି ଆଧୁନିକ ହିସାବରେ ଚାଲିଛି, ଆହୁରି ଆଧୁନିକ ହେଇ ଚାଲିଛି। କିନ୍ତୁ ସେହି ଲୋକମାନଙ୍କ ପାଇଁ ଖାଦ୍ୟ ତ ନିହାତି ଦରକାର ନା। ସେହି ଖାଦ୍ୟ ପାଇଁ ଆମେ କ'ଣ କରିବା ନା ଫସଲ ଉତ୍ପାଦନ କରୁ। ସେମାନଙ୍କର ରହିବା, ବସିବା, ଖାଇବା, ଉଠିବା ସବୁ ଶୈଳୀ ଯାକ ଏବେ ଆଧୁନିକ ଶୈଳୀରେ ଚାଲିଛି। କିନ୍ତୁ ପୁରୁଣା କାଳରେ ତାଙ୍କ ପାଇଁ ରହିବା ପାଇଁ ଜାଗା ନଥିଲା, କୌଣସି ଗୋଟିଏ ସ୍ଥାୟୀ ଘର ନଥିଲା। ସେମାନେ କଞ୍ଚା ମାଂସ ଖାଉଥିଲେ, ଫଳମୂଳ ଯାହା ଅଛି ସବୁ ଯାକ ଖାଉଥିଲେ, ଆଉ ସେମାନେ ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ଯେତେବେଳେ ସମୟ ବଢ଼ି ଚାଲିଲା, ସେତେବେଳେ କ'ଣ ହେଲା ନା ସବୁ ମଣିଷ ଆସ୍ତେ ଆସ୍ତେ ନିଜର ଖାଇବା ପାଇଁ, ବଞ୍ଚିବା ପାଇଁ ସେମାନେ କ'ଣ ଫସଲ କ'ଣ ଜାଣିଲେ। ତ ସେ ଯେଉଁ ଜାଣିଲେ, ସେ ଫସଲ ମାନେ କ'ଣ, ଯେ ଗୋଟିଏ ପ୍ରକାରର ଉଦ୍ଭିଦକୁ ଅନେକ ଥର ଗୋଟିଏ ଜମିରେ ଆମେ ନିଜର ଆବଶ୍ୟକତା ପାଇଁ ଚାଷ କରିବାକୁ ଫସଲ କହୁ। ଯେମିତିକି ବାଜରା, ମକା, ଧାନ, ପନିପରିବା, ଏଇସବୁ ଜିନିଷ ହେଉଛି ଆମର ଫସଲ କହିଥାଉ। ଏହା ଆମର ଆବଶ୍ୟକତା ପୂରଣ କରିଥାଏ। ଯେମିତିକି ଏଇ ଫଳ ଯାକ ଦେଖୁଛ, ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଏଇସବୁ ଜିନିଷ କେମିତି କରାଯାଇଥାଏ, ଆଉ ଏଇଟା କେତେ ପ୍ରକାରର ହୋଇଥାଏ, ଏଇଟା ବି ଆମକୁ ଜାଣିବା ଦରକାର। ଏହା ଦୁଇ ପ୍ରକାର ରହିଥାଏ। ଗୋଟେ ଆମେ ବର୍ଷା ଋତୁରେ କରିଥାଉ, ଯେଉଁଟା ଖରିଫ ଫସଲ କହୁ। ବର୍ଷା ଦିନେ ଆମେ ଚାଷ କରୁଛୁ ନା ନାହିଁ, ଯେଉଁ ଚାଷ କରୁଛୁ ସେଇ ବର୍ଷା ଦିନର ଚାଷକୁ ଆମେ ଖରିଫ ଫସଲ କହିବା। ଉଦାହରଣ ହେଉଛି ଏଗୁଡ଼ା ଦେଖୁଛ, ଧାନ, ମକା, ଚିନାବାଦାମ, ସୋୟାବିନ୍, ତୁଳା ବା କପା ଏହାକୁ କହିଥାଉ। ଏଇଭଳିଆ ଅନେକ ଗୁଡ଼ିଏ ଯେଉଁଟା ବର୍ଷା ଦିନ ଚାଷ ହୁଏ ତାକୁ ଆମେ ଖରିଫ ଚାଷ ବୋଲି କହିଥାଉ। କିନ୍ତୁ ଏହା ଛଡ଼ା ଆଉ ଗୋଟେ ଚାଷ ହୋଇଥାଏ ଯେଉଁଟା ଶୀତ ଦିନ ଆମର ହୋଇଥାଏ। ଶୀତ ଦିନ ଯେଉଁ ଚାଷ ହୋଇଥାଏ ତାକୁ ଆମେ କହୁ ରବି ଫସଲ। ବର୍ଷକୁ ଦୁଇଥର ହୋଇଥାଏ ନା, ଗୋଟେ ବର୍ଷା ଦିନ ହୋଇଥାଏ, ଆଉ ଗୋଟେ ଶୀତ ଦିନ ହୋଇଥାଏ। ବର୍ଷା ଦିନର ଖରିଫ ଫସଲ, ଆଉ ଶୀତ ଦିନର ଆମେ ରବି ଫସଲ କହିଥାଉ। ଏ ରବି ଫସଲରେ ଯେଉଁ ଡାଲି ଜାତୀୟ ଖାଦ୍ୟ, ଯେତିକି ସବୁ ମଟର ଅଛି, ଗହମ ଅଛି, ଏହିସବୁ ପାଇଁ ଆମକୁ ଫାଷ୍ଟରେ ମୃତ୍ତିକା ପ୍ରସ୍ତୁତି କରିବାକୁ ପଡ଼ିଥାଏ। ମୃତ୍ତିକା ପ୍ରସ୍ତୁତି କରିବା ଦ୍ୱାରା କ'ଣ ହୁଏ ନା ମାଟିଟା ହାଲୁକା ହେଇଥାଏ, ଏଥିରେ ଅମ୍ଳଜାନ ସବୁଆଡ଼େ ଯାଇପାରିଥାଏ, ମାଟି ଭିତରେ ସବୁଆଡ଼େ ଯାଇପାରିଥାଏ। ଜିଆ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଇଏ କ'ଣ କରେ ନା ମାଟିକୁ ହାଲକା କରିଥାଏ ଏବଂ ସମସ୍ତ ଯେତେବେଳେ ଗଛ ଆମର ଫସଲ ବଢ଼ିବ, ସେ ତା'ର ଚେର ବହୁତ ବଢ଼ିଆ ଭାବରେ ଭିତରକୁ ଯାଇପାରିବ ଏବଂ ସେ ପୋଷକ ଦ୍ରବ୍ୟ ଯାକ ସଂଗ୍ରହ କରିପାରିବ। ସେ ଭଲ ଭାବରେ ବଢ଼ି। ମୃତ୍ତିକା ପ୍ରସ୍ତୁତି ପାଇଁ ଆମେ ପୂର୍ବରୁ କ'ଣ ବ୍ୟବହାର କରୁଥିଲେ, ଯେଉଁ ହଳ ବ୍ୟବହାର କରାଯାଉଥିଲା। ଦୁଇଟା ବଳଦକୁ ନେଇ ଲଙ୍ଗଳ ସାହାଯ୍ୟରେ ଚାଷ ଜମି କରାଯାଉଥିଲା। କିନ୍ତୁ ୟା ପରେ ପରେ କ'ଣ ହେଲା ନା କୋଦାଳ ସାହାଯ୍ୟରେ ମଧ୍ୟ କରାଯାଉଥିଲା। ଏଇ କୋଦାଳ ସାହାଯ୍ୟରେ ଛୋଟ ଜମିରେ ମଣିଷ ନିଜେ କ'ଣ କରେ, କୋଦାଳରେ କରୁଥିଲା। କିନ୍ତୁ ଏବେ କଲ୍ଟିଭେଟର ମେସିନ୍, ଯେଉଁ ଟ୍ରାକ୍ଟର ସାହାଯ୍ୟରେ ଏବେ ଚାଷ କରାଯାଉଛି, ମାଟିକୁ ଉର୍ବର କରିବା ପାଇଁ, ମାଟିରେ ଅମ୍ଳଜାନର ପରିମାଣ ବଢ଼ାଇବା ପାଇଁ, ମାଟିକୁ ହାଲୁକା କରିବା ପାଇଁ ଏ କ'ଣ କରୁଛନ୍ତି, କଲ୍ଟିଭେଟର ମେସିନ୍, ପାୱାର ଟିଲର, ଏଇଭଳିଆ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରାଯାଉଛି। ତାପରେ ଆସିଲା ଆମର ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ ନା ଲୋକମାନେ ନିଜେ ନିଜେ ମଞ୍ଜି ବୁଣ, ମାନେ ଜାଗା ଛାଡ଼ି କିଛି ମାନେ ସ୍ଥାନ ବ୍ୟବଧାନରେ ମଞ୍ଜି ବୁଣିଥାନ୍ତି, ଯାହାଫଳରେ ଗଛଟା ବହୁତ ବଢ଼ିଆ ଭାବରେ ମଞ୍ଜି ବଡ଼ ହୋଇପାରିଥାଏ। ତାପରେ କ'ଣ ହୁଏ, ମଞ୍ଜି ବୁଣା ମେସିନ୍ ସାହାଯ୍ୟରେ ବି କରାଯାଏ। ତାପରେ ଆମେ କ'ଣ କରୁ, ଆମେ ଖତ ଆଉ ସାର ପ୍ରୟୋଗ କରିଥାଉ।
ଖତ ଯେଉଁଟା ଆମର ପଚାସଢ଼ା ଜୈବିକ ଆବର୍ଜନା ଯାକ ଯେତେ ସବୁ ଅଛି ତାକୁ ଆମେ ଖତ କହିଥାଉ, ଯାହା ମାଟିରେ ହିଁ ପ୍ରସ୍ତୁତ ହୋଇଥାଏ। ଏହା ପାଇଁ ଆମକୁ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। କିନ୍ତୁ ସାର ଏହା ଏକ ଅଜୈବିକ ଲବଣ ହୋଇଥାଏ। ଇଏ କ'ଣ କରିଥାଏ, ଗଛକୁ ବଢ଼ାଇଥାଏ, ସୁନ୍ଦର ଭାବରେ ବଢ଼ାଇଥାଏ ସେ। କିନ୍ତୁ ଖତଟା କ'ଣ, ଆମର ଖତ କ'ଣ କରିଥାଏ ନା ମାଟିକୁ ଗଛର ବୃଦ୍ଧି ପାଇଁ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିଥାଏ। ସାର ଏବେ ତ ଲୋକ ପୂର୍ବରୁ ଏମିତି ନିଜେ ନିଜେ ଜମିରେ ଦେଉଥିଲେ, କିନ୍ତୁ ଏବେ ମେସିନ୍ ସାହାଯ୍ୟରେ ମଧ୍ୟ ସାର ଦିଆଯାଉଛି। ଏହି ସବୁ ଜିନିଷ ଦେଲା ପରେ ଗଛ ତ ବଢ଼ିବ ନା, ବଢ଼ିଲା ପରେ ତାକୁ ଆମ କୀଟନାଶକ ଔଷଧ ମଧ୍ୟ ଦେଇକି ସେଥିରେ ପୋକ ଯୋଗ ଦାଉରୁ ରକ୍ଷା କରିବାକୁ ଆମେ ଦେଇଥାଉ, କୀଟନାଶକ ଔଷଧ ଯେଉଁଟା। ତ ପୂର୍ବରୁ କ'ଣ ହେଉଥିଲା, ଏଭଳିଆ ଚେନ୍ ପମ୍ପ, ମୋଟର, ତେଣ୍ଡା, ପୋଲ ଏଭଳିଆ ବିଭିନ୍ନ ପୁରାତନ ପଦ୍ଧତି ଲୋକମାନେ ଅବଲମ୍ବନ କରିକି ଜମିରେ ପାଣି ଦେଉଥିଲେ। ସେଇଟା ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଏବେ ମଧ୍ୟ କେତେକ ଜାଗାରେ ଏଇଗୁଡ଼ାକ କରୁଛନ୍ତି। ଏବେ ମଧ୍ୟ ଏଇ ପଦ୍ଧତି ଗୁଡ଼ାକ ଅବଲମ୍ବନ କରିକି ମାନେ ବହୁତ ଭିତର ଅଞ୍ଚଳ ମାନଙ୍କରେ ଜଳ ଯୋଗାଣ କରୁଛନ୍ତି ଜମିରେ, ଆଉ ଫସଲ ଉତ୍ପାଦନ କରୁଛନ୍ତି। କିନ୍ତୁ ଏବେ କ'ଣ ହେଲା ନା, ଆଧୁନିକ ଦୁନିଆରେ ଆଧୁନିକ ଶୈଳୀରେ ଜଳସେଚନ କରାଯାଉଛି। ଦୁଇଟା ଆଧୁନିକ ଶୈଳୀ ଅଛି, ଗୋଟେ ସ୍ପ୍ରିଙ୍କଲର ମେସିନ୍ ସାହାଯ୍ୟରେ ଯେଉଁଟା ଛିଞ୍ଚା ଜଳସେଚନ ବୋଲି କୁହାଯାଇଥାଏ। ଇଏ କ'ଣ କରିବ ନା, ସମସ୍ତ ଫସଲକୁ ଚାରି ସାଇଡ଼କୁ ଛିଞ୍ଚି ଛିଞ୍ଚି ଜଳସେଚନ କରିଥାଏ। ଆଉ ଗୋଟେ ହେଲା ବୁନ୍ଦା ଜଳସେଚନ। ଏଇ ବୁନ୍ଦା ଜଳସେଚନରେ କ'ଣ ହୁଏ ନା, ପାଣିର କ୍ଷତି ହୋଇନଥାଏ, ପାଣି କୌଣସି ଅନ୍ୟ ସ୍ଥାନରେ ପଡ଼ିନଥାଏ, ସେ ସିଧା ଯାଇକି ଆମର ଯେଉଁ ଫସଲ ଉପରେ ପଡ଼ିଥାଏ। ଏଇ ଯେଉଁ ଜଳ ଦେବା ପରେ କିଛି ଦିନ ଗଲା ପରେ କ'ଣ ହୁଏ, ତୃଣକମାନେ ବି ବଢ଼ି ଯାଇଥାନ୍ତି। ଏ ତୃଣକମାନଙ୍କ ବଢ଼ିବା ଫଳରେ ଆମେ କ'ଣ ହୁଏ, ଗଛଟା ଆମର ଠିକ୍ ଭାବରେ ବଢ଼ି ପାରିନଥାଏ। ତେଣୁ ଆମକୁ ତୃଣକ ଦମନ କରିବାକୁ ପଡ଼େ। ତାପରେ ପରେ କ'ଣ ହୁଏ, ବହୁତ ଦିନ ଗଲା ପରେ ତାକୁ ଆମେ ଫସଲ ଯେତେବେଳେ ଠିକ୍ ହେଇଯାଏ, ସେତେବେଳେ ଆମେ ଅମଳ କରିଥାଉ। ଅମଳ କଲା ବେଳକୁ ଆମକୁ କ'ଣ ହେଉଛି, ଆମେ ହାର୍ଭେଷ୍ଟର ମେସିନ୍ ସାହାଯ୍ୟରେ, ପୂର୍ବରୁ ତ ଲୋକମାନେ ନିଜେ ନିଜେ କରୁଥିଲେ, କିନ୍ତୁ ଏବେ ବହୁତ ପ୍ରକାର ମେସିନ୍ ଯାକ ବାହାରିଗଲାଣି, ଯେଉଁଥିରେ କି ୱିନୋଇଂ ପଦ୍ଧତିରେ ମଧ୍ୟ ଆମେ କରୁଛୁ। ୱିନୋଇଂ ପଦ୍ଧତି ବୋଲେ କ'ଣ, ଯେ ଯେଉଁ ଫସଲ ହେଉଛି ସେ ଫସଲରୁ ଅମଳ କରିବା ସହିତ ତାକୁ ସଫା କରିବା ସହିତ ତାକୁ ଅଗାଡ଼ି ସବୁ ଅଲଗା କରାହୁଏ, ଯେଉଁଟାକୁ ୱିନୋଇଂ ବୋଲି କୁହାଯାଉଛି। ସେଥିରେ ଆମେ ଉତ୍ତମ ମାନର ଫସଲ ଆମେ ପାଇଥାଉ, ଯେଉଁଥିରେ କେଉଁଟା ଅଦରକାରୀ ଜିନିଷ ମିଳିନଥାଏ। କିନ୍ତୁ ଏଇ ଅମଳ ପରେ ଏ ମଞ୍ଜି ଗୁଡ଼ାକ ଟିକେ ଓଦାଳିଆ ରହିଥାନ୍ତି, ହଁ ନା ନାହିଁ? ଏହି ମଞ୍ଜି ଓଦାଳିଆ ରହିବା ଦ୍ୱାରା ତାକୁ ସେମିତି ଏକା ଆଣିକି ରଖିଦେଲେ ସେଥିରେ ପୋକ ଆଉ ଅଣୁଜୀବ କ୍ଷତି କରିବାର ଭୟ ଥାଏ, ଏବଂ କ୍ଷତି ମଧ୍ୟ କରୁଛନ୍ତି। ଏହିସବୁରୁ ଆମକୁ ବଞ୍ଚିବା ପାଇଁ ହେଲେ ବିଭିନ୍ନ ପ୍ରକାର ପଦ୍ଧତି ଅଛି। କିନ୍ତୁ କ'ଣ ନା, ପୁରୁଣା କାଳରେ ଯେଉଁ ନିମ୍ବ ପତ୍ର ନାହିଁ, ନିମ୍ବ ପତ୍ର କ'ଣ କରୁଥିଲେ, ସେ ଫସଲ ପାଖରେ ଦେଇ ଦେଉଥିଲେ, ଯାହାଫଳରେ ପୋକ ଯୋଗ ଯେତିକି ସବୁ ଅଣୁଜୀବ ଯାକ ସେମାନେ ଆସୁନଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ପ୍ରଣାଳୀ ମଧ୍ୟରେ ସିଲ ପଦ୍ଧତି ଗୋଟେ ପଦ୍ଧତି, ଯେଉଁଥିରେ କ'ଣ ଯେତିକି ସବୁ ଆମର ଫସଲ ଅମଳ ହେଉଛି ତାକୁ ଷ୍ଟୋର କରିକି ମାନେ ସଂରକ୍ଷଣ କରିକି ରଖାଯାଉଛି। ଏହାକୁ ଆମେ ଫସଲ ସଂରକ୍ଷଣ ବୋଲି କହିଥାଉ। ଏଥିରେ କୌଣସି ଅଣୁଜୀବ ନା ପୋକ ଯୋଗର କିଛି କ୍ଷତି କରିପାରିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।